ଥରେ ଶ୍ରୀକୃଷ୍ଣ ଆଉ ତାଙ୍କ ବନ୍ଧୁ ଅର୍ଜୁନ କଥାବାର୍ତ୍ତା ହଉଥିଲେ। ଶ୍ରୀକୃଷ୍ଣ ପଚାରିଲେ, ପାର୍ଥ ମୋତେ ଗୋଟେ କଥା କୁହ, ଯେଉଁ କଥାଟା କି ଶୁଣିଲେ ମାତ୍ରେ ଜଣେ ସୁଖୀ ମଣିଷ ଦୁଃଖ କରିବ ଆଉ ଜଣେ ଦୁଃଖୀ ମଣିଷ ସୁଖ ପାଇବ, ସେ କଥାଟି କ'ଣ କୁହନ୍ତୁ। ପୁରୁଣା ହିନ୍ଦୀ ଚଳଚ୍ଚିତ୍ର ଗୀତ ଯାହାକି ଆମେ କିଶୋର କୁମାର ମହମ୍ମଦ ରଫିଙ୍କ ଠାରୁ ଶୁଣିଥାଉ, ଯାହାକି କୋଉଠି ଲାଗିଥାଏ ଲାଗିଥାଏ, କିନ୍ତୁ ଏବେକା ଗୀତ ଏବେକା ଗୀତରେ ସେ ହେଲୁ ନାହିଁ। ବା ସେ ଯୋଉ ଏଫ୍ଟିଏସ୍ ରୁ ନେଇ ଆସୁଛନ୍ତି ରତିକାନ୍ତ ଜେନା, ଆପ ସଭିକୁ ଆପଣ ଜ୍ଞାନ ସେ ଦିବାନା କରଦେଙ୍ଗେ, ଆପ ସଭିକୁ ଆପଣ ଜ୍ଞାନ ସେ ଦିବାନା ହମ ବୁଲା ରହେ ହେ ରତିକାନ୍ତ ଜେନା।